ବାଲେଶ୍ୱର ନାଟ୍ୟାନୁଷ୍ଠାନ ସ୍ରଷ୍ଟା ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ପ୍ରଯୋଜନା ଭିତ୍ତିକ ନାଟ୍ୟ କର୍ମଶାଳା ଗୁରୁବାର ଦିନ ଉଦ୍ଯାପିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ରଷ୍ଟା ସମ୍ପାଦକ ହେମେନ୍ଦ୍ର କୁମାର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଓଡ଼ିଶା ସଙ୍ଗୀତ ଏକାଡେମୀ ସଚିବ ବିଜୟ କୁମାର ଜେନା, ଓଡ଼ିଶା ସଙ୍ଗୀତ ଏକାଡେମୀର ପ୍ରାକ୍ତନ ଅଧ୍ୟକ୍ଷ ନବୀନ କୁମାର ପରିଡ଼ା, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ, ସ୍ରଷ୍ଟାର ଉପଦେଷ୍ଟା ଓ ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପ୍ରତି ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି। ଚଳଚ୍ଚିତ୍ର ଭଳି ସେମାନେ ନାଟକକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ନାଟକ କଳାକାରଙ୍କୁ ପୂର୍ବାପେକ୍ଷା ଅଧିକ ସମ୍ମାନ ମିଳିଛି। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ କଳାକାରଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିପାରୁଛି। ନାଟକ ଅଭିନୟକୁ ପେଶା କରି ଯୁବପିଢ଼ି ପରିବାର ପ୍ରତିପୋଷଣ କରିପାରୁଛନ୍ତି ବୋଲି ସଙ୍ଗୀତ ଏକାଡେମୀ ସଚିବ ଶ୍ରୀ ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ପରିଡ଼ା ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଦକ୍ଷ କଳାକାର ତିଆରି କରିବା ଏହି କର୍ମଶାଳାର ଲକ୍ଷ୍ୟ ହେଉ ବୋଲି ସେ କହିଥିଲେ। ବେଳେବେଳେ ନାଟକ ମଞ୍ଚ ବିପ୍ଳବ ସୃଷ୍ଟି କରିପାରେ, କଳାକାରମାନେ ଏହାର ସୂତ୍ରଧର ହୋଇଥାନ୍ତି। ସମାଜର ବିଭିନ୍ନ ସମସ୍ୟାକୁ ନାଟକ ମାଧ୍ୟମରେ ସେମାନେ ଲୋକଙ୍କ ନିକଟରେ ପହଞ୍ଚାଇଥାନ୍ତି। ଏହି କାରଣରୁ କଳାକାରମାନେ ସକାରାତ୍ମକ ହେବା ଜରୁରୀ ବୋଲି ସ୍ରଷ୍ଟାର ଉପଦେଷ୍ଟା ଶ୍ରୀମତୀ ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଶିକ୍ଷାନବୀଶଙ୍କ ଦ୍ୱାରା ପ୍ରଯୋଜିତ ନାଟକ ଅନ୍ଧପୁଟୁଳିର ଖେଳ ମଞ୍ଚସ୍ଥ ହୋଇଥିଲା।